ତ ସାଙ୍ଗମାନେ ଦେଖନ୍ତୁ, ପୁରା ପାଗ ବର୍ଷା। ବର୍ଷା ପାଗରେ କ'ଣ କରିବା? କ'ଣ ଗୋଟେ ରାନ୍ଧି ଖାଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ମଞ୍ଜା ଅଛି ଘରେ, ମଞ୍ଜା ବରା କରିବା। ତ ଦେଖନ୍ତୁ, କେତେ ବଡ଼ କଦଳୀ କାନ୍ଧି ଆମର ଗୋଟେ ପଡ଼ିଛି। ଏଇଟା ହେଲା ଆମର ସିଙ୍ଗାପୁରୀ କଦଳୀ। ତ କଦଳୀଟା କାହିଁକି ଫାଟି ଯାଉଛି, ମୋତେ ଟିକେ ଜଣେଇବେ ତ ଟିକେ। ଆଉ ଦେଖନ୍ତୁ, କଦଳୀ ସବୁ ଫାଟି ଯାଉଛି। କଦଳୀଟା ପାଚି ନାହିଁ, କିନ୍ତୁ ଫାଟି ଯାଉଛି କ'ଣ ପାଇଁ ବି ଜାଣିପାରୁନି କିଛି। ତ ଏଇଠି ପାଖରେ ମୋର ଅଛି ଗୋଟେ ବରକୋଳି ଗଛ। ଏଇଟା ହେଲା ଥାଇଲାଣ୍ଡ ବରକୋଳି, ଆଉ ଏଇଟା ପୁରା ସେଓ ଭଳିଆ ହେବ, ସୁନ୍ଦର ଲାଗେ, ମିଠା ଲାଗିବ ଖାଇବା ପାଇଁ ବି। ତ ଦେଖନ୍ତୁ ପାଗ କେମିତି, ବର୍ଷା ପାଗ। ଏ ବର୍ଷା ପାଗର ମୁଁ ମଞ୍ଜା ବରା ତିଆରି କରିବି। ଜୟ ଜଗନ୍ନାଥ। ଅନିମା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ କୁହନ୍ତି, ଆପଣମାନେ ସମସ୍ତେ କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ତ? ବହୁତ ଭଲ କଥା। ଆପଣମାନେ ଭଲ ଅଛନ୍ତି ମାନେ ମୁଁ ବି ବହୁତ ଭଲରେ ଅଛି। ତ ଆଜି ବାହାରେ ପୁରା ଦେଖିଲେ, ଦେଖେଇଥିଲି, ପାଗଟା ପୁରା ବର୍ଷା ପାଗ। ଆଉ କ'ଣ ସେଇ ବର୍ଷା ପାଗରେ ଗୋଟେ ଚଟପଟି ଖାଇବାକୁ ଇଚ୍ଛା ହେଲା। ତ କ'ଣ କରିବା ନା, ଘରେ ଆମର ଅଛି ମଞ୍ଜା, ସେଇ ମଞ୍ଜାକୁ ନେଇକି ମୁଁ ଗୋଟେ ବଡ଼ା ତିଆରି କରିବି। ତ ଡେରି କାହିଁକି, ଚାଲନ୍ତୁ ମଞ୍ଜାରେ ବଡ଼ା କରିବା ତିଆରି ଷ୍ଟାର୍ଟ ଆରମ୍ଭ କରିଦେବା। ତ ପ୍ରଥମେ ଆପଣମାନଙ୍କୁ ଗୋଟେ ମୋର ଅନୁରୋଧ କି ଆପଣମାନେ ମୋ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଷ୍ଟରେ କମେଣ୍ଟ, ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ମଞ୍ଜା ବଡ଼ା କରିବା, ଚାଲନ୍ତୁ ଆରମ୍ଭ କରିବା। ତ ଏବେ ଦେଖନ୍ତୁ, ମଞ୍ଜାକୁ ଏପରି ମୁଁ ସରୁ ସରୁ ଭାବରେ କାଟି ଦେଇଛି। ତ ଏବେ ଚାଲନ୍ତୁ ବଡ଼ା ତିଆରି କରିବା। ପ୍ରଥମେ ଦେଖନ୍ତୁ, ଏଇ ମଞ୍ଜା ଯେ ସବୁ କାଟିକି ରଖିଥିଲି, ଆକୁ ସବୁ ଗୋଟେ ଜାଗାରେ ରଖିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଦେଖନ୍ତୁ, ଏସବୁ ମସଲା ଗୁଣ୍ଡ ସବୁ, ଲଙ୍କା ଗୁଣ୍ଡ, କଞ୍ଚା ଜିରା ଆଉ ଧନିଆ ଗୁଣ୍ଡ, ଆମର ଏଇଟା ଚାଟ୍ ମସଲା, ଏଇଟା ଗରମ ମସଲା, ଏ ହଳଦୀ ଗୁଣ୍ଡ, ଆକୁ ସବୁ ଏଥିରେ ପକାଇଦେବା। ତାପରେ ମାନେ ପେଷ୍ଟ କରି ରଖିଛି ମୁଁ ଅଦା, ରସୁଣ ଆଉ ଆମର ଧନିଆ ପତ୍ର ଆଉ ପିଆଜ, ଏ ପେଷ୍ଟ ଏଥିରେ ପକାଇବା। ତାପରେ ବେସନ ପକାଇକି ଆକୁ ଗୋଳେଇବା। ଏବେ ବେସନ ଏଥିରେ ପକାଇବା ଆମେ। ଦେଖନ୍ତୁ ବେସନ, ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଆକୁ ଗୋଳେଇବା। ମଞ୍ଜା ବଡ଼ା ଖାଇତେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେଉଁ ଏରିଆରେ ଦେଖୁଛନ୍ତି। ଆଉ ପ୍ଲିଜ୍ ଆପଣମାନେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ତ ମୁଁ ବହୁତ ଖୁସି ହେବି। ଆଉ ତା ସହିତ ମୁଁ ଯାହା ବି ସବୁ ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବେ। ତ ଚାଲ ଦେଖନ୍ତୁ, କେତେ ସୁନ୍ଦର ଏଇଟା ମୋର ମାନେ ହେଇଗଲାଣି। ଆକୁ ଏବେ ତେଲରେ ମୁଁ ଭାଜିବି। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇଗଲାଣି। ଏବେ ମୁଁ ରଖିଛି ଯେଉଁ କରିକି ଯେଉଁ ଇଏ ଆମର ଯେଉଁ ମଞ୍ଜା ଆଉ ବେସନ ଆଉ ସବୁ ମସଲା ଦେଇକି, ତାକୁ ଏବେ କଢ଼ାରେ ଛାଡ଼ିବା ଗୋଟେ ଗୋଟେ କରିକି। ଏପରି ଭାବରେ ସବୁ ମୁଁ ଦେଇଦେଇଛି ଦେଖନ୍ତୁ। ଆଉ ମଞ୍ଜା ବଡ଼ା ଆମର ଭାତ, ପଖାଳ ସବୁ ସାଙ୍ଗରେ ଭଲ ଲାଗିବ ଖାଇଲେ। ଖାଲି ପାଟରେ ତ ମୁଁ ତ ଖାଇଦିଏ। ଖରି ସରିଲା ବେଳକୁ ମୁଁ ଖାଲି ପାଟ ତାକୁ ଖାଇଦିଏ। ଏଇପରି ଭାବରେ ତାକୁ ଗୋଟେ ଗୋଟେ କରିକି ନଉଟି ଦେବା। ଏଇପରି ଭାବରେ ସବୁ ବଡ଼ା ଗୁଡ଼ାକୁ ନଉଟି ଦେଲି। କିନ୍ତୁ ଏବେ ମୋର ମଞ୍ଜା ବଡ଼ା ସବୁ ହେଇଗଲାଣି। ଆକୁ ଏବେ ଆମେ ସବୁ ଗୋଟ କରିକି କାଢ଼ିଦେବା ସବୁ ପ୍ଲେଟ୍କୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ମଞ୍ଜା ବଡ଼ା ହେଇଗଲା। ତ ଏବେ ଚାଲନ୍ତୁ ଭାତ ସହିତ ତାକୁ ଖାଇବା। ମଞ୍ଜା ବଡ଼ା ବଢ଼ିଆ ଲାଗୁଛି। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ, ଜୟ ଜଗନ୍ନାଥ।